ସାଇନା ଆମର ଏଇଠି ବସିକିରି କ'ଣ କରୁଛି? ବାବୁ, ଛିଡ଼ା ହୁଅ, ଫ୍ରେଣ୍ଡ ମାନେ ତମ ଡ୍ରେସ୍ ଦେଖିବେ। ଉଠିଯାଅ। ଦେଖନ୍ତୁ, ଏଇଟା ନ୍ୟୁ ଡ୍ରେସ୍। କାଲି ଗୋଟେ ଡ୍ରେସ୍ ପିନ୍ଧିଥିଲା, ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଦେଖିବେ। ଆଉ ଆଜିର ଏଇଟା, ଏଇ ପୋଜ୍ଟା ଦେଖନ୍ତୁ, ଏଇଟା ନ୍ୟୁ ଡ୍ରେସ୍। ବାବୁ, ଷ୍ଟାଇଲ୍ କର ଟିକେ। ଦେଖନ୍ତୁ ବାବୁର ପୋଜ୍, ଭଲ ଲାଗୁଛି ନା? ସକାଳୁ ସକାଳୁ ସାଇନା ଆମର ବି ଗାଧୁ ପାଧୁ କରି ରେଡି ହେଇଯାଇଛି ଆଉ ସିଏ ଏବେ ଇଡଲି ପିଠା ଆଉ ମଟର ତରକାରୀ ଏବେ ଖାଉଛି। ଦେଖନ୍ତୁ ତାଙ୍କ ଖାଇବାଟା। ଆଉ ଏପଟକୁ ଆସ ଭାରି, ତମେ ଏଠିକି ଆସ ଭାରି। ଆଉ ଏବେ ମୌସମଟା ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଲାଗୁଛି। ବାରିଶ ଆସିଛି। ସାଇନା ଏବେ ଖେଳିବ ଦୋଳି ଯାଇକିରି। ଏବେ ସେ ଖାଇବା ସାରିଦେଲା ପରେ ସକାଳୁ ସକାଳୁ ସେ ଯାଇ ଦୋଳି ଖେଳିବ। ମୁଁ ଏବେ ବାବୁର ଭିଡ଼ିଓଟା ଆପଣମାନଙ୍କୁ ପଠେଇ ଦଉଛି। ଦେଖନ୍ତୁ ବାବୁ ଆମର କେମିତି ଭିଡ଼ିଓ ଅପଲୋଡ଼ କରିଛି। ଦେଖନ୍ତୁ, ବହୁତ ବଢ଼ିଆରେ ମୋ ଝିଅଟି ହେଇଛି। ତା ଡ୍ରେସଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ମଧ୍ୟ ଜଣେଇବେ। ଏଇଟା ସେକେଣ୍ଡ ରଜର ଡ୍ରେସଟା। ଫାର୍ଷ୍ଟ ରଜର କାଲିର ଡ୍ରେସଟା ଦେଖିବେ ସେ ପିନ୍ଧିଛି। ଆଉ ଏଇଟା ଆଜି ସେକେଣ୍ଡ ରଜ ପାଇଁ ଡ୍ରେସ୍। ଦୁଇଟା ଡ୍ରେସ୍ ତାର ପଳେଇ ଆସିଥିଲା ଆଉ ସେ ପିନ୍ଧିଛି। ଆଉ ଏବେ ଖାଇବା ସରିଲେ, ଦେଖନ୍ତୁ ବାହାରେ କେମିତି ମୌସମ ହେଇଛି। ପୁରା ମସ୍ତ ମସ୍ତ ଲାଗୁଛି, ପୁରା ବଢିଆ ହେଇଛି। ବାରିଶ ଉଠେଇଛି, ପୁରା ଏତେ ସୁନ୍ଦର ଲାଗୁଛି। ବାହାରେ ପୁରା ବୁଲିବା ପାଇଁ ଇଚ୍ଛା ହଉଛି, ହେଲେ ମୋର କାମ ବ୍ୟସ୍ତରେ ମୁଁ ବୁଲି ପାରୁନି। ଆଉ ଆମ ଘର ପାଖରେ ଏଠି ଗୋଟେ ମନ୍ଦିର ଅଛି। ଆମେ ମାନେ ମନ୍ଦିରକୁ ଯାଇନୁ। ରଜରେ କଣ ମନ୍ଦିରକୁ ଯାଆନ୍ତିନି ବୋଲି ମନା କରୁଛନ୍ତି ବୋଲି ମନ୍ଦିରକୁ ଯାଇନି। ଆଜି ସଂକ୍ରାନ୍ତିରେ ମନ୍ଦିର ଯିବିନି, କଣ ମନ୍ଦିରକୁ ଯାଆନ୍ତିନି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ମୌସମ ହେଇଛି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ବୁଲନ୍ତୁ, ବହୁତ ଭଲରେ ରୁହନ୍ତୁ, ବହୁତ ବଢିଆ ସେ ରୁହନ୍ତୁ। ଆସନ୍ତୁ, ମୋ କିଚେନକୁ ପଳେଇବା। ଏଟା ହେଲା ମୋ କିଚେନ। କେମିତି କଣ ମୋ କିଚେନରେ ଚାଲିଛି? ଏଇଟା ନଡ଼ିଆ ପୁର ହେଇଗଲା, ବାସ୍। ଏଇଟା ପିଠା ପାଇଁ ରେଡି କରିଦେଲି ମୁଁ ପିଠା। ଇଡିଲି ପିଠା ଆମର ବନିଆ ହେଇଯିବ। ଇଡଲି ଛାଞ୍ଚ ଦେଖନ୍ତୁ, ଏଇଠି ମୁଁ ରଖି ସାରିଛି। ଏଠି ଭାତ ପାଇଁ ଏଇଠି ଆଣ ଅଛି, ହେଲା। ଦେଖନ୍ତୁ ଏ ଆଣ। ଆଉ କଫି ବନେଇଥିଲି ପିଇବା ପାଇଁ, ମୋର କଫି ବି ରଖା ହେଇଛି। ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। କଣ କରିବା, କାମ ସରିଲେ ପାରୁନି, ଆଉ ମୁଁ କଣ କରିପାରିବି କୁହନ୍ତୁ? ଆଉ ଏଇଟା ହେଲା ମୋର, ଦେଖନ୍ତୁ କେତେ ସୁନ୍ଦର ବାହାଘରେ ଇଡଲି ପିଠାଟା ବନିଆ ହେଇଯିବ। ଆପଣମାନେ ଦେଖିବେ ଆଉ ପୁରା ମସ୍ତ ଲାଗିବ। ପାଣି ତାତିଗଲାଣି, ଚାଉଳ ପକେଇ ପାରୁନି। ମତେ ତ ଟାଇମ୍ ହଉନି, ମୁଁ କରିବି କଣ? ଦେଖନ୍ତୁ, ଇଡଲି ପିଠା ପାଇଁ ରେଡି କରିଦେଇଛି ସବୁ ଛାଞ୍ଚ ଫାଞ୍ଚ। ମୁଁ ଏବେ ପିଠା ବନେଇ ଦଉଛି, ଆପଣମାନଙ୍କୁ ତାଜା ତାଜା ପିଠା ଦେଖେଇଦେବି। ଓକେ, ଏବେ ରହୁଛି, ଆଉ ଜଷ୍ଟ 5 ମିନିଟ୍ ପରେ। ହ୍ୟାଲୋ ଫ୍ରେଣ୍ଡ, ଆଜି ସେକେଣ୍ଡ ରଜରେ ଆମମାନେ ଦେଖନ୍ତୁ କେମିତି ଗେଟଅପ୍ ନେଇଛୁ, ପୁରା ମସ୍ତ ଭାବରେ ସଜବାଜ ହେଇଛୁ। ସାଇନାକୁ ଦେଖନ୍ତୁ, ଏଇଟା ସାଇନାର ସେକେଣ୍ଡ ରଜର ଡ୍ରେସଟା ଆଉ ଏଇଟା ମୁଁ ଏଇ ଶାଢୀଟା କରିଛି ରଜରେ। ଆପଣମାନଙ୍କୁ ତ କେମିତି ଆପଣମାନେ ଲାଗୁଛି, ଭଲ କମେଣ୍ଟ ମଧ୍ୟ ଜଣେଇବେ। ଲାଗୁଥିବ। ମୁଁ କେମିତି ଦେଖାଯାଉଛି, କମେଣ୍ଟ ମଧ୍ୟ। କଥା ଟିକେ କହିଦିଏ ନା ମାମା, ଶୁଣ ଟିକେ। ଆର ସେକେଣ୍ଡ ରଜରେ ମୁଁ ସଜ ହେଇଯାଇଛି। ଫାର୍ଷ୍ଟ ରଜରେ କାଲି କିଛି ବି ସଜ ହେଇନଥିଲି, ପୁରା ବ୍ୟାଡ୍ ହେଇକି ଘରେ ଥିଲି ଆଉ ସଜ ହେଇନଥିଲି। ଏବେ ମୁଁ ଟିକେ ସଜ ହେଇଯାଇଛି। କେମିତି ଲାଗୁଛି, ଆପଣମାନେ ମତେ କମେଣ୍ଟ ମଧ୍ୟ ଜଣେଇବେ ଆଉ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ବହୁତ ବଢିଆ ବଢିଆ କଥା ଆମ ଭିଡ଼ିଓ ରହିଯାଉଛି। ଆପଣମାନେ ନ ଦେଖିଲେ ଜାଣିବେ କେମିତି ସବୁ। ଆଉ ଆମର ଆଜି କ'ଣ କ'ଣ ବନିଥିଲା ଖାଇବା, ମୁଁ ତ କହିଦେଇଥିଲି ଗୋଟେ। ଆଉ ଆମର ଇଏ ହେଇଥିଲା, ଇଡଲି ପିଠା ହେଇଥିଲା, ଅରୁଆ ଭାତ ହେଇଥିଲା, और ମଟର ତରକାରୀ ହେଇଥିଲା, ଆମ୍ବ ଥିଲା, ଆମେ ଖାଇଥିଲୁ ଆଜି ଘରେ। ଆଉ ସାଇନା ଝୁଲା ଝୁଲିଥିଲା, ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଝୁଲା ଆଜି ପୁରା ଏନ୍ଜୟ ସହ ସେ ଝୁଲା ଝୁଲିଛି। ଆଉ ମୁଁ ଏବେ ରେଡି ହେଇକିରି, ଆମର ଏଠି ଗୋଟେ ପିଠା ପ୍ରୋଗ୍ରାମ ହେଉଛି, ମୁଁ ସେଇଠିକି ଯାଉଛି। ଯାହା ଦେଖିବି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ବି ଦେଖିବେ। ମୁଁ ଏକା ଦେଖିବିନି, ମୋ ସାଙ୍ଗରେ ମୋର ଫ୍ରେଣ୍ଡ ମାନେ ସମସ୍ତେ ଦେଖିବେ ଆଉ ବହୁତ ଏନ୍ଜୟ କରିବା। ଚାଲନ୍ତୁ ଯିବା ସେଠିକି। କ'ଣ ହେଉଛି ସେ ପ୍ରୋଗ୍ରାମରେ, ଆମେ ଆଜି ଦେଖିଲେ ଜଣାପଡ଼ିବ। ମୋତେ ଲାଗୁଛି ବୋଧେ ବହୁତ ଭଲ ଇଣ୍ଟରେଷ୍ଟିଂ ହବ। ଏଇ ଭିଡ଼ିଓକୁ ଦେଖିବା ଆଉ ଏନ୍ଜୟ କରିବା। ଦେଖନ୍ତୁ ସାଇନା କେମିତି ଖେଳୁଛି। ଟିକେ ସାଇନା ଗେଟଅପ୍ଟା ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ଇ ଡ୍ରେସ କୁ ଭଲ ଲାଗୁଥିବ। ହଁ, ଏ ଡ୍ରେସ୍ କେମିତି ଲାଗୁଛି ସାଙ୍ଗମାନେ, ସମସ୍ତେ କୁହନ୍ତୁ ସାଇନାର। ସାଇନା ଦେଖନ୍ତୁ, ସେ ଗୋଟେ ବୋତଲ ଧରିକି ଖେଳଉଛି। ସମସ୍ତେ କମେଣ୍ଟ ମାଧ୍ୟମରେ ବ୍ୟାଡ୍ ବୋଲି ଆପଣମାନେ ଜଣେଇବେ ସାଇ ନିନ୍ୟାସାକୁ। ସାଇ ନିନ୍ୟାସା, ଆମେ ସାଇ ବୋଲି ଡାକୁ। ଆପଣମାନେ ସମସ୍ତେ ସାଇ, ସାଇନା ବି ଡାକିପାରିବେ। ସାଇ, ସାଇ। ହଁ, ସାଇ ଡାକନ୍ତି ସ୍କୁଲରେ, ଆଉ ଆପଣମାନେ ସାଇନା ବି ଡାକିବେ। ଦେଖନ୍ତୁ ସେ କେମିତି ରଜ କରୁଛି, ରଜ ମଉଜ। ପାଠ ନ ପଢିକିରି ମଉଜ କରୁଛି, ଦେଖନ୍ତୁ କେମିତି। ଏଇ ଗାନା ବୋଲ ତ, ରଜ ଗାନା ବୋଲ। ରଜ, ହଁ, ରଜ ତମ ପାଇଁ ହଳଦା ପିଠା ସିନ୍ଦୁର ହଳଦା। ଆଉ ବଢିଆ ଗାନା ଶିଖିছে। ଏଇ ଗାନା ଶିଖି ଫ୍ରେଣ୍ଡ ମାନଙ୍କୁ ଶିଖେଇ ଦେ। କଣ ତମ ପାଇଁ ପିଠା ସିନ୍ଦୁର ଅଳତା। ବରଷି ଡାକିଲା। ବୋତଲରେ ଭାଙ୍ଗିଯିବ, ସେଇଟା ଫାଟିଯିବ ବାବୁ ନା। ଇଏ କଣ ଏମିତି ବ୍ୟାଡ୍ ହଉଛ? ଆଉ ଦେଖନ୍ତୁ, ସେ କେମିତି ଖେଳୁଛି। ସେ ବୋତଲଟାକୁ ପିଇ ଦେଇକି, ଥଣ୍ଡା ପିଇ ଦେଇକି ବୋତଲଟାକୁ କେମିତି ହଉଛି। ଅଳତା ଲଗେଇଛ? ଦେଖ ନା ଫ୍ରେଣ୍ଡ ମାନଙ୍କୁ, କେମିତି ସଜ ହେଇଛ ଦେଖ। ଅଳତା, ଇରେ ବାପରେ, ପାଦରେ ଅଳତା ଲାଗିଛି। କିଏ ଲଗେଇ ଦେଇଛନ୍ତି ତମକୁ? ମାମା। ନେଲ୍ ପଲିସ ଦେଖ ନା କାଇଁ। ଆରେ ବଢିଆ ନେଲ୍ ପଲିସ ଦେଖ, ନେଲ୍ ପଲିସ। ଆରେ ହେଇରେ, ବଢିଆ କଲରଟା। ଆଉ କିଏ ଆଣିଥିଲେ ତମେ ସେ କଲର? ମାମା। ହୁଁ, ସାଇନା କେମିତି ନିଜେ ନିଜେ କିଛି ସଜ ହେଇଛି, ଆଉ କିଛି କିଛି ମୁଁ କରେଇ ଦେଇଛି ସାଇନାକୁ ସଜ। ଆଉ ସାଇନା କେମିତି ଦେଖାଯାଉଛି, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ମୁଁ ଚାଲନ୍ତୁ ଯିବା। ମୁଁ ଯୋଉ କହୁଥିଲି ଆପଣମାନଙ୍କୁ, ରଜ ପିଠାର ରଜ ମଉଜ କିଛି ହଉଛି, ପିଠା ପ୍ରୋଗ୍ରାମ ହଉଛି ସେଠି, କଣ କଣ କେମିତି ହଉଛି, ମୁଁ ଆପଣମାନଙ୍କୁ ଏବେ ସବୁ ଦେଖେଇବି। ମୁଁ ନିଜେ ଦେଖିବି, ମୋ ସାଙ୍ଗରେ ଆପଣମାନେ ବି ଦେଖିବେ। ଚାଲନ୍ତୁ, ଏବେ ଦେଖିବା କଣ ଆମର ସେଠି ପ୍ରୋଗ୍ରାମ ହଉଛି। ଆସନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନିଆସା ପ୍ରଡକ୍ସନକୁ। ଆଜି ଆପଣମାନଙ୍କୁ ଅଞ୍ଜନା ମ୍ୟାଡ଼ାମ୍ ନେଇ ଆସିଛନ୍ତି ଏମିତି ଗୋଟେ ଜାଗା, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାର ଆମର ଓଡ଼ିଆ ସଂସ୍କୃତିର ପିଠାପଣାର ଆସର ଦେଖିବାକୁ ପାଇପାରିବେ, ଯେଉଁଟାକି ଆମର ନିକଟସ୍ଥ ବାଟମଙ୍ଗଳା ପୀଠ କ୍ଲବ୍, ଶକ୍ତି କ୍ଲବ୍ରେ ଏଇଟା ଅନୁଷ୍ଠିତ ହେଉଛି। ଓଡ଼ିଶାରେ ଓଡ଼ିଆ ପରମ୍ପରାରେ ପିଠାପଣାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଆଉ କେଉଁ ଷ୍ଟେଟ୍ ବା ଆଉ କେଉଁ ରାଜ୍ୟରେ ଏତେ ପିଠାପଣା ଦେଖିବାକୁ ମିଳିନଥାଏ, ଯେଉଁଟାକି ବିରଳ। ଓଡ଼ିଶାରେ 12 ବର୍ଷ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ ଓଡ଼ିଶାର ରଜ ଅନ୍ୟତମ। ଏହି ରଜ ନାରୀମାନଙ୍କର ପର୍ବ ହୋଇଥାଏ। ନାରୀମାନେ, ଝିଅମାନେ, ଲେଡ଼ିସ୍ମାନଙ୍କର ପର୍ବ, ଯେଉଁ ପର୍ବରେ ସେମାନେ ନିଜକୁ ସଜେଇଥାନ୍ତି ଏବଂ ମଉଜ କରିଥାନ୍ତି ବା ମଜା କରିଥାନ୍ତି। ପିଠାପଣାର ଆସର ହୋଇଥାଏ ଏବଂ ନୂଆ ବିବାହିତା ମହିଳାମାନଙ୍କ ଘରୁ ବିଭିନ୍ନ ପ୍ରକାର ଭାର ଆସିଥାଏ। ଇଏ ସେଇଭଳି ଗୋଟିଏ ପର୍ବରେ ଆଜି ଏଇ ଦ୍ୱିତୀୟ ରଜରେ, ରଜ ଯେଉଁ 3 ଦିନ ପାଳନ ହୋଇଥାଏ, ସେଥିମଧ୍ୟରୁ ଆଜି ଯେଉଁ ମଝି ରଜ ବା ରଜ ସଂକ୍ରାନ୍ତି, ଏ ରଜ ସଂକ୍ରାନ୍ତିରେ ଆମର ମା ବାଟମଙ୍ଗଳା ପୀଠରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ସେଇ କାର୍ଯ୍ୟକ୍ରମରେ ଦେଖନ୍ତୁ, ପାନ କିଭଳି ଭାବେ ସୁନ୍ଦର ଭାବେ ସଜା ହେଇଛି। ରଜରେ ପାନ ନ ଖାଇଲେ ତା'ର ମଜା ଯିଏ ଖାଇଛି ସିଏ ଜାଣିଛି। ରଜରେ ପାନ ଖିଲି ମାରି ବୁଲିବା ପରମ୍ପରା ଏବଂ ସେଥିପାଇଁ ଏଠି ଦେଖନ୍ତୁ, ପାନ ଏବଂ ଦହିବରା, ଆରିସା ପିଠା, ମଣ୍ଡା ପିଠା ଏବଂ ପୋଡ଼ ପିଠା, ଚାଟ୍ ଏବଂ କିଭଳି ଭାବରେ ନାରୀମାନେ ସଜେଇ ହେଇଛନ୍ତି, ଆପଣ ଦେଖିଲେ ଜାଣିପାରୁଥିବେ। ପାନର ଆସର ଜମିଛି। ପାନ ଖିଲି, ପାନ ଏଠି ଭଙ୍ଗା ଯାଇଛି, ଭଙ୍ଗା ହେଇକି ରହିଛି ସମସ୍ତଙ୍କ ପାଇଁ। ଏଠି ଯିଏ ଆସିବ ସିଏ ଖାଇବ ବା ସମସ୍ତେ ମିଳିମିଶି ଆଜି ରଜକୁ ଉପଭୋଗ କରିବେ, ରଜକୁ ମନେଇବେ। ସେଥିପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି, ପିଠା କାର୍ଯ୍ୟକ୍ରମ, ପିଠା ମହୋତ୍ସବ। ରଜ ମହୋତ୍ସବରେ ସାମିଲ ହେଇଛନ୍ତି ଉତ୍କଳ ବିହାର ମହିଳା ସମିତିର ସଦସ୍ୟମାନେ। ଏବଂ ଦେଖନ୍ତୁ, ସୁନ୍ଦର ଆୟୋଜନ କରାଯାଇଛି, ଯେଉଁ ଆୟୋଜନରେ ଅତିଥିମାନେ, ଦର୍ଶକମାନେ ଏବଂ ଯେଉଁମାନେ ଏଠିକି ଆସିବେ, ସମସ୍ତେ ମିଳିମିଶି ସବୁ ଜିନିଷର ଉପଭୋଗ କରିପାରିବେ। ଜଣେ ଚାହିଁଲେ ଘରେ ସବୁ ଜିନିଷ ବନେଇ ପାରିବ ନାହିଁ। ସେଥିପାଇଁ ଉତ୍କଳ ବିହାର ମହିଳା ସମିତିର ସଦସ୍ୟମାନେ ମନୋନୀତ କଲେ ଯେ ଆମେ ସମସ୍ତେ ମିଳିମିଶି ଗୋଟେ ଗୋଟେ ଆଇଟମ୍ କରିବା। ସେଇ ଆଇଟମ୍ ସମସ୍ତେ ମିଳିମିଶି ତାକୁ ଖାଇବା ଏବଂ ତା'ର ମଜା ନେବା, ସେଥିପାଇଁ ଏହି ପ୍ରୟାସଟି କରିଛନ୍ତି। ଯିଏ ଯାହା ପାରିଲା, କିଏ ମଣ୍ଡା ପିଠା, କିଏ ପୋଡ଼ ପିଠା, କିଏ ରସାବଳି, କିଏ ଚାଟ୍ କରିଛି ତ କିଏ ଏଠି ସମୋସା ବନେଇଛି। ଏଇଥିରୁ ଜାଣି ହୁଏ କେତେ ଭଲ ପାଇବା ତାଙ୍କ ଭିତରେ ଅଛି। ନାରୀ ଆଜି କେତେ ଆଗେଇ ସାରିଲାଣି ବା ଆଗକୁ ଉନ୍ନତିର ପଥରେ ପହଞ୍ଚି ପାରିଛି ଏବଂ ଗୋଟେ ଯେଉଁ ମିଳିମିଶି ଗୋଟେ କାର୍ଯ୍ୟ କରିବାର ଶୈଳୀ ଏମାନଙ୍କଠୁ ଦେଖିଲେ ଖୁସି ଲାଗୁଛି। ସମସ୍ତେ ମିଳିମିଶି ରଜ ମଉଜକୁ ଆନନ୍ଦ ଉଲ୍ଲାସରେ ପରିଶ୍ରମ କରି ତାକୁ ଆଣି ସମସ୍ତଙ୍କ ପାଖରେ ପରିବେଷଣ କରୁଛନ୍ତି, ତାହା ଅତି ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ କାମ। ସମସ୍ତେ ନିଜକୁ ସଜେଇ ହୋଇ ଦୋଳିର ବ୍ୟବସ୍ଥା ବି କରାହେଇଛି, ଝୁଲାର ବ୍ୟବସ୍ଥା, ଝୁଲିବେ ଏବଂ ପିଠା ଖାଇବେ, ପାନ ଖାଇବେ, ଚାଟ୍ ଖାଇ ରଜକୁ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିବେ। ରଜ କହିସାରିଛି ନାରୀମାନଙ୍କର ପର୍ବ। ଏଇ ଓଡ଼ିଆ ଘର ନାରୀମାନେ ପାଦରେ ଅଳତା ଲଗାଇ, ହାତରେ ନେଲ୍ ପଲିସ୍ ଲଗାଇ, ଶାଢ଼ୀ ପିନ୍ଧି ନିଜକୁ ସଜେଇ ହୋଇ ଦୋଳିରେ ଝୁଲିବା, ରଜ ପାନ ଖାଇ ସାଙ୍ଗ ଘରକୁ ବୁଲିଯିବା ଏବଂ ପିଠା ମିଠା ଘରେ କରି ଖାଇବା ସହିତ ଖୁଆଇବା। ଏମିତି ରଜ ଏମିତି ଗୋଟେ ଋତୁରେ ପଡ଼ିଥାଏ, ଯେଉଁ ଋତୁରେ ବିଭିନ୍ନ ପ୍ରକାର ଫଳ ବି ମିଳିଥାଏ, ଯେମିତିକି ଆମ୍ବ ଫଳ ଭିତରେ ରାଜା ଏଇ ଋତୁରେ ହିଁ ମିଳିଥାଏ। ଆମ୍ବ, ପଣସ, ସପୁରୀ ଏଇସବୁ ଜିନିଷ ରଜରେ ଭାର ଆକାରରେ ମଧ୍ୟ ଯେଉଁମାନେ ବିବାହିତ ନାରୀ ଘରକୁ ଆସିଥାଏ। ସମସ୍ତେ ମିଠା ପିଠା ଏବଂ ଏଇ ଆମ୍ବ ପଣସର ଭାରକୁ ଖାଇକି ରଜ ପର୍ବକୁ ପାଳନ କରିଥାନ୍ତି। ତା ସହିତ ପାନ ଆଉ ପୋଡ଼ ପିଠା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ, ଗୁରୁତ୍ୱପୂର୍ଣ୍ଣ ଜାଗା ନେଇଥାଏ ପୋଡ଼ ପିଠା। ରଜରେ ପୋଡ଼ ପିଠା ଆଉ ରଜରେ ଖିଲି ପାନ, ଏ ଦୁଇଟି ନହେଲେ ନ ହୁଏ। ଦେଖନ୍ତୁ, ଇଏ ମହିଳାମାନେ ଏଠି ବନେଇଛନ୍ତି ବିଭିନ୍ନ ପ୍ରକାର, କହିସାରିଛି, ବିଭିନ୍ନ ପ୍ରକାର ଆଇଟମ୍ ସମସ୍ତଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏଙ୍କର ଗୋଟେ ଥିଲା। ଆରିସା ପିଠା, ମଣ୍ଡା ପିଠାକୁ ସୁନ୍ଦର ଭାବରେ ସଜେଇଛନ୍ତି। ଇଏ ସମୋସା ଆଣିଛନ୍ତି। ଇଏ ମା ଆମର ସମୋସା, ଦହିବରା କି ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଖିଲି ପାନ, ଯାହାର ଜଗନ୍ନାଥ ସଂସ୍କୃତିରେ ବହୁତ ସାମଞ୍ଜସ୍ୟ ଅଛି। ଖିଲି ପାନର ତାମୂଳ ସେବନ, ଖାଇବା ପରେ ତାମୂଳ ସେବନ। ଇଏ ସମୋସା ଆଣିଛନ୍ତି। ଇଏ ମା ଆମର ସମୋସା ଆଣିଛନ୍ତି, ତାକୁ ସୁନ୍ଦର ଭାବରେ ଦେଖାଉଛନ୍ତି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ପରିଶ୍ରମ କରି ଘରେ ବନେଇକି ଆଣିଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ସମସ୍ତେ ଏଥିରେ ଭାଗ ନେବେ, ସମସ୍ତେ ଏଥିରେ ସ୍ୱାଦ ନେବେ। କିଏ କ'ଣ, ଯିଏ ଯାହା ପାରିଛି, ଯିଏ ଯାହା ସକ୍ଷମ ଅନୁସାରେ ଏଠି ପରିବେଷଣ କରିବା ପାଇଁ ଆଣିଛନ୍ତି। ସମସ୍ତେ ଏଥିରେ ଭାଗିଦାର ଅଛନ୍ତି। ଯିଏ ମୁଁ ମଣ୍ଡା ପିଠା ବନେଇବି, କିନ୍ତୁ ଅନ୍ୟ କିଏ ସିଙ୍ଗଡ଼ା ବନେଇବ, ଏମିତି ସମସ୍ତେ ମିଶିକି ଖାଇଲେ ଯେଉଁ ଭାଇଚାରା ସମ୍ପର୍କ ଥାଏ। ଯେଉଁ ମହିଳାମାନେ ଆଜି ସଂଗଠିତ ହୋଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ବହୁତ ପ୍ରଶଂସନୀୟ, ତା'ର ତୁଳନା ନାହିଁ। ଏମିତି ସେଥିପାଇଁ ମୁଁ ସବୁବେଳେ କହେ, ଶାଶୁ ବୋହୂ ଯେବେ ପଢ଼ିବେ ପାଠ, ତୁଟେଇ ପାରିବେ ଘରୁ ଅଝଟ। ନାରୀ ଯେବେ ହେବ ପାଠୋଇ, ଦେଶ ଯିବ ଆଗେଇ। ତେଣୁକରି ନାରୀ ସର୍ବସହା ଏବଂ ନାରୀ ପ୍ରଥମ ମା, ଯିଏକି ପିଲାର ପ୍ରଥମ ଗୁରୁ ମଧ୍ୟ ହୋଇଥାଏ। ତେଣୁକରି ନାରୀ ଯଦି ଶିକ୍ଷିତ ହେଉଛି, ତାହେଲେ ଦେଶ ନିଶ୍ଚିନ୍ତ ଶିକ୍ଷିତ ହେବ, ଦେଶ ନିଶ୍ଚିନ୍ତ ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଏଇ ନାରୀମାନେ ସଂଗଠିତ ହୋଇ ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ବହୁତ ପ୍ରଶଂସନୀୟ, ମୋ ମନକୁ ବହୁତ ଛୁଇଁ ପାରିଛି। ଆପଣମାନଙ୍କୁ କିଭଳି ଭାବରେ ଲାଗୁଛି, କ'ଣ ଆପଣଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁଛି, ତାହା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଲେ ଆମେ କୃତାର୍ଥ ହେବୁ ଏବଂ ଆଉ କିଛି ଆପଣଙ୍କୁ ଦେଖାଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ଯଦି ଭଲ ହୋଇଥାଏ, ଏ ବ୍ଲଗ୍ଟି ଆପଣଙ୍କ ମନକୁ ପାଇଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା କେତେ ଆମ ପ୍ରତି ଅଛି ତାହା ସାବ୍ୟସ୍ତ କରିବା ପାଇଁ ଆମକୁ ଉତ୍ସାହିତ ମିଳିବ ଏବଂ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର ସେୟାର ଆମକୁ ଆମର ଏଇ ବ୍ଲଗ୍କୁ ବନେଇବା ପାଇଁ ବା ଆଗକୁ ବଢ଼ିବା ପାଇଁ ଗୋଟେ ସପୋର୍ଟ ଦେଇଥାଏ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଦେଖୁଥାନ୍ତି, ତାହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ଭୋଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ଦେଇ ଆମ ପରିବାରରେ ସାମିଲ ହୁଅନ୍ତୁ, ଯଦ୍ୱାରା ଆପଣମାନଙ୍କର ମତାମତ ଆମକୁ ଦେଲେ ଆମେ ଆପଣଙ୍କୁ ସୁଧାରିବୁ। ଯଦି କିଛି ଭୁଲ ଥାଏ, ତ୍ରୁଟି ମାର୍ଜନା କରିବୁ, ସୁଧାରିବୁ ଏବଂ କିଭଳି ଭାବରେ ଭଲ ବ୍ଲଗ୍ ବା ଭଲ ଖବର ବା ଭଲ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚାଇବୁ, ତା ସଦାସର୍ବଦା ଆମେ ଚେଷ୍ଟା କରିବୁ। ଏହା ମୋର ବିନତି ଆପଣଙ୍କ ପାଖରେ ନିଶ୍ଚିନ୍ତ ରହିବ। ଆପଣ ଦର୍ଶକ ସବୁବେଳେ ଭଗବାନ ସଦୃଶ୍ୟ ଏବଂ ଆପଣମାନେ ଆମ ଚ୍ୟାନେଲର ଗୋଟେ ଗୋଟେ ମେମ୍ବର ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ସମସ୍ତଙ୍କୁ ହାପି ରଜ। ଏଇ ରଜ ସଜବାଜ ହୋଇ, ପୋଡ଼ପିଠା ଖାଇ, ପାନ ଖିଲିଟେ ମାରି, ଯେତିକି ସମ୍ଭବ ଆପଣ ଖର୍ଚ୍ଚ କରିକି ମଉଜ କରନ୍ତୁ। ଏହା ମୋର ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ବିନତି ରହିବ। ଜଗନ୍ନାଥ ପାଖରେ କରୁଣା କରୁଛି, ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଯଦି କିଛି ଭୁଲ ଥାଏ, ଆପଣମାନେ ଆପଣଙ୍କର ସେଇ ଭଲ ପାଇବାକୁ ପାଥେୟ କରି ଆମକୁ କ୍ଷମା କରିଦେବେ। ନମସ୍କାର, ବାଏ।